ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଚାଉଳ ପାମ୍ପଡ଼ ତିଆରି କରିବା। ଏଇଠି ମୁଁ ନେଇଛି ଗଉଡ଼ି ଚାଉଳ ଆଉ ଏଇଠି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦୁଇଟା ଆଉ ଜିରା ଟିକେ ପକେଇକି ଆମେ ଆମେ ଗ୍ରାଇଣ୍ଡିଙ୍ଗ କରିବା ନାହିଁ। ଗ୍ରାଇଣ୍ଡିଙ୍ଗ କଲେ ସେତେ ବଡ଼ିଟା ଟିକେ ଟେଷ୍ଟ ଲାଗିବ ନାହିଁ। ବର୍ତ୍ତମାନ ଏବେ ରୁବୁଣାରେ ପକେଇଦେଲି। ଏବେ ଭଲସେ ଆମେ ବାଟିଦେବା। ଏଇଟା ଆମର ଭଲ ଭାବରେ ବଟା ହେଇଗଲା। ଏବେ ଟେକିଦେବା। ଆମର ଏଇଟା ଦେଶୀ ଷ୍ଟାଇଲରେ ଏମିତି ପଥରରେ ବାଟିଲେ ବଡ଼ିଟା ବଢ଼ିଆ ଟେଷ୍ଟ ଲାଗିବ। ଏଥର ଆମେ ଏଠି ଆଇରେ ଟେକିଦେବା। ଆଉ ଗ୍ରାଇଣ୍ଡିଙ୍ଗ କଲେ ସେତେ ଟେଷ୍ଟ ଆସେ ନାହିଁ। ରୁବୁଣାରେ ରୁବିଲେ ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ଲାଗିବ ଟେଷ୍ଟ। ଏବେ ବର୍ତ୍ତମାନ ଆମର ବଟା ସରିଗଲା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ମରିଚ ଗୁଣ୍ଡ ଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ପାଣି ଟିକେ ପକେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଭଲସେ ଘଣ୍ଟା ଘଣ୍ଟି କରିକି ଏବେ ପାଣି ବସାଇବା ଚୁଲିରେ। ଆହୁରି ଭଲସେ ଘାଣ୍ଟା ଘାଣ୍ଟି କରିକି ଦେବା। ବେଶୀ ମୋଟା କରିବା ନାହିଁ କି ବେଶୀ ପତଳା କରିବା ନାହିଁ। ବେଶୀ ପତଳା କଲେ ଭାଙ୍ଗିଯିବ, ହେବ ନାହିଁ। ଏତିକି ରଖିଲେ ବଢ଼ିଆ ହେବ। ଦେଖିପାରୁଛନ୍ତି, ଏତିକି ରଖିଲେ ପାମ୍ପଡ଼ଟା ଭଲ ହେବ, ଭାଙ୍ଗିବ ନାହିଁ, କିଛି ନାହିଁ। ବର୍ତ୍ତମାନ ଆମର ପାଣି ଫୁଟିଗଲା। ଏବେ ଇଆଡ଼େ ଆମର ପ୍ଲେଟ୍ରେ ଏମିତି ତେଲ ଦେବା। ତେଲ ଭଲ ଭାବରେ ଏମିତି ଚାରିକାନି ଲଗେଇଦେବା। ତାପରେ ଏମିତି ଘାଣ୍ଟିକି ଏମିତି ପକେଇବା। ଗୋଟେ ଚାମଚ ଏମିତି ବୁଲେଇ ଦେବା ଟିକେ। ଏମିତି ବୁଲେଇ ଦେଇକି ଆଇରେ ଏମିତି ରଖିଦେବା। ରଖିଦେଇକି ଏମିତି ଘୋଡ଼େଇ ଦେବା। ଏଇଟା ଆମର ସିଝିଗଲା, ହେଇଗଲା। ଏଇଟା ଗୋଟେ କାଢ଼ି ଦେଇକି ଆଉ ଗୋଟେ ପ୍ଲେଟ୍ରେ ଏଇଟା ପକାଇଦେବା। ପକାଇ ଦେଇକି ଏମିତି ଘୋଡ଼େଇ ଦେବା। ଏଇଟା ବର୍ତ୍ତମାନ ଆମେ କାଢ଼ିବା। ଏଇଟା ଏମିତି ହେଇଗଲା ନା, ଏଇଟା ଏମିତି ଆମେ କାଢ଼ିବା। ଏମିତି ଚାରି ସାଇଡ଼୍ ଏମିତି ବୁଲେଇ ଦେଲେ ଏମିତି ବାହାରି ପଡ଼ିବ। ଏମିତି କାଢ଼ିକି ଏମିତି ଶୁଖେଇଦେବା, ଏମିତି ଶୁଖେଇଦେବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ସବୁ ଯାକ ବନେଇଦେଲି ପାମ୍ପଡ଼ ଆଉ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆକୁ ନେଇକିରି ଆମେ ଖରାରେ ଛାତ ଉପରେ ପକେଇବା ଶୁଖିଲା ପରେ। ବର୍ତ୍ତମାନ ମୁଁ ଖରାରେ ପକେଇଦେଲି। ହେଲେ କ'ଣ ହେବ ଆଉ, ଭାଗ୍ୟବଶତଃ ଆଜି ଆମର ମେଘୁଆ ଖରା ହେଉଛି, ସେତେ ଖରା ବି ଟାଣ ନାହିଁ। ତେଣୁକରି ଶୁଖିବ କି ନାହିଁ କି ମୋତେ ଟିକେ ଡାଉଟ୍ରେ ଅଛି ଯେ ବର୍ତ୍ତମାନ ଖରା ଯଦି ପବନ ହେଲେ ମଧ୍ୟ ଶୁଖିଯିବ। ଏଇଟା କିଛି ବଡ଼ କଥା ନାହିଁ। ଜଲ୍ଦି ଜଲ୍ଦି ଏଇଟା ନହେଲେ ଫ୍ୟାନ୍ ପବନରେ ରଖିଦେଲେ ବି ଶୁଖିଯିବ। ଆଉ ଏଇଟା ଶୁଖିଲା ପରେ ଆପଣମାନେ ଯେମିତି ଭାଜିକି ଖାଇପାରିବେ, ଘରେ ତିଆରି କରିକି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।